माझी हाय फ्रेंड ମୁଁ ମନ୍ଦିର ଯାଉଛି ସ୍ପିଚ୍ ଲଗେଇକିନା ମାଙ୍କଡ଼ ହେଇକିନା ମୁଁ ହାଇ ଫ୍ରେଣ୍ଡ ମୁଁ ଯାଉଛି ମନ୍ଦିର ମୁଁ ସ୍ପିଚ୍ ଲଗେଇକିନା ଯାଉଛି ଷ୍ଟାର୍ଟ କରିବା ଚାଲ କେମିତି ଲାଗୁଛି ଏବେ କେମିତି କରିବେ କଥା ହଉ ଏତେ ଘୁମି ଘୁମି ନା ମତେ ବି ନିଦ ଲାଗିଲାଣି ଆଉ सब्सक्राइब करवा शेयर करवा लाइक करवा कमेंट करवा बाय बाय इतना है।